ତୁମେ ରହିଗଲ କେଉଁ ଏକ ଅପହଞ୍ଚ ଇଲାକାରେ। ତୁମେ ରହିଗଲ କେଉଁ ଏକ ଅପହଞ୍ଚ ଇଲାକାରେ। ଯିବାକୁ ଚାହିଁଲେ ବି ଏକ ଅଦୃଶ୍ୟ ବନ୍ଧନର ବେଡ଼ି ପଡ଼ିଯାଏ ପାଦରେ। ଯିବାକୁ ଚାହିଁଲେ ବି ଏକ ଅଦୃଶ୍ୟ ବନ୍ଧନର ବେଡ଼ି ପଡ଼ିଯାଏ ପାଦରେ। କାହିଁକି ଏମିତି କଲ ତମେ? ଜାଣିବି ଜାଣିପାରୁନି, ବୁଝିବି ବୁଝିପାରୁନି, ଭାବିବି ଭାବିପାରୁନି। ଖୋଜିଛି, ବହୁତ ଖୋଜିଛି ତୁମକୁ ଫେରେଇ ଦେବା ପାଇଁ। ମୋ ଶରୀରର କେଉଁ ଏକ କୋଣରେ ରହିଯାଇଛି ସେ, ମିଳୁନାହିଁ। ହେଲେ ଏତିକି ଜାଣିପାରୁଛି, ମୋ ଆଖିର ଲୁହକୁ ଦେଖି ସେ ଅଛି। ମୋ ଦେହରେ ଯେଉଁଠି ହେଲେ ସେ ଆଜି ବି ରହିଛି। ଧୀରେ ଧୀରେ ମୋତେ ଯନ୍ତ୍ରଣା ଦେଇ ଲୁଚି ଯାଉଛି। ହେଲେ କାହିଁକି?